ଶ୍ରୀକ୍ଷେତ୍ରର ଜଡ଼ଙ୍ଗ ସାହିରେ ରୂପଜୀବୀ ଯମୁନାର ଘର। ଦେହର ଜୀବିକା କରି ପାପି ପେଟକୁ ପୋଷୁଥାଏ। ଦିନେ ସେ ଭାବିଲା, ଲୋକମାନେ ପାପମୋଚନ ପାଇଁ ପୁରୀ ଆସୁଛନ୍ତି, ଆଉ ମୁଁ ଏହି ପବିତ୍ର ପାବନ ଧାମରେ ରହି ଲୋକମାନଙ୍କୁ ପାପି କରୁଛି। ତେବେ ମୋ ଜୀବନରେ କ'ଣ ମୁକ୍ତି ନାହିଁ? ଯିବି ସେହି ପତିତ ପାବନକୁ ଦର୍ଶନ କରିବା ପାଇଁ। କିନ୍ତୁ ଏ କ'ଣ? ମନରେ ସିନା ଆଶା ରଖିଥିଲା, ହେଲେ ଭାଗ୍ୟର ବିଡ଼ମ୍ବନା। ଅରୁଣସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। କହିଲେ, ତୋ ଭଳି ଅପବିତ୍ର ପାପିନୀ ଯଦି ମନ୍ଦିର ଭିତରକୁ ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ। ତୁ ଚାଲିଯା। ଭକ୍ତର ପ୍ରାଣ କାନ୍ଦି ଉଠିଲା। ଆଶା ସବୁ ନିରାଶାରେ ଭରିଗଲା। କିନ୍ତୁ ଜଗନ୍ନାଥ ହେଉଛନ୍ତି ସମର୍ପଣର ଦେବତା। ଏ କଥା ବୁଝିବା ଆଉ ବାକି ନଥିଲା। ଯମୁନା ଫେରି ଆସୁଥାଏ, ଆଉ ବାଟରେ ଦେଖାହେଲେ ବଳରାମ ମହାପାତ୍ର। ରୂପ, ଗୁଣ, ବଳ, ବୀର୍ଯ୍ୟରେ ପରିପୂର୍ଣ୍ଣ। ଆସିଥିଲେ କାଳିଆର ରଥଯାତ୍ରା ଦେଖିବା ପାଇଁ। ଆଉ ଯମୁନାକୁ ଦେଖିବା ପରେ ସବୁ କଥା ମନରୁ ଯେମିତି କୁଆଡ଼େ ଉଭେଇ ଗଲା। ଯମୁନାର ରୂପକାନ୍ତିକୁ ଦେଖି ମନରେ କାମନା ଭାବ ଜାଗ୍ରତ ହେଲା। ଆଉ ଯମୁନା ପଛେ ପଛେ ଚାଲିଲେ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ଜଡ଼ଙ୍ଗ ସାହି ଆଡ଼କୁ ଚାଲିଲା। ଯମୁନା ପ୍ରତି ଏତେ ଆକର୍ଷିତ ହୋଇଯାଇଥିଲେ ଯେ ସବୁ ଭୁଲିଗଲେ। ଏମିତି ଭାବ ଆଦାନ ପ୍ରଦାନ ଚାଲିଥିବା ବେଳେ ହଠାତ୍ କାନକୁ ଶୁଭିଲା ଘଣ୍ଟ ଘଣ୍ଟା ମହୁରୀ ଖୋଳତାର ହରିବୋଲର ଶବ୍ଦ। ଏ କ'ଣ? ଏ ଶବ୍ଦ ଶୁଣି ଚମକି ଉଠିଲେ ବଳରାମ ମହାପାତ୍ର। ତାଙ୍କର ମନେ ପଡ଼ିଗଲା, ଆଜି ହେଉଛି ପବିତ୍ର ରଥଯାତ୍ରା। କାଳିଆ ସାଆନ୍ତ ଆଜି ଶ୍ରୀମନ୍ଦିର ଛାଡ଼ି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥରେ ବିଜେ କରିଛନ୍ତି। ଅଗଣିତ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଆଜି ପତିତ ପାବନ ଯାତ୍ରା ରଚୁଛନ୍ତି। ହେଲେ ମୁଁ ଏଠି ମନେ ମନେ ନିଜକୁ ବହୁତ ଧିକ୍କାର କରିବାକୁ ଲାଗିଲି। ଧିକ୍ ମୋ ମଣିଷ ଜୀବନ, ଧିକ୍ ମୋ ଭକ୍ତି ଭାବକୁ। ଭକ୍ତମାନେ କାଳିଆର ଭାବରେ ବନ୍ଧା ହୋଇ ବଡ଼ଦାଣ୍ଡରେ, ଆଉ ମୁଁ ଅଧମ ଏ ବେଶ୍ୟାଶାଳରେ। ଏମିତି କହି କହି ପାଗଳ ପ୍ରାୟ ହୋଇପଡ଼ୁଛନ୍ତି। ନିଜ ଶରୀରର ଅବସ୍ଥାକୁ ଖାତିର ନ କରି କିପରି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଦେହରେ ବସ୍ତ୍ର ଅଛି କି ନାହିଁ, ସୂଚିମନ୍ତ ନ ହୋଇ ସିଧା ସେହି ବେଶ୍ୟାଶାଳରୁ ଧାଇଁଲେ ବଡ଼ଦାଣ୍ଡ ଆଡ଼କୁ। ଯିଏ କାଳିଆର, କିଏ ବା ତାକୁ ଅଟକାଇ ପାରିବ? କାମଦେବ ସିନା ଧୃଷ୍ଟତା କଲେ, ହେଲେ କାଳିଆ ଯାହାକୁ ଆକର୍ଷିତ କରିବ ତାକୁ କିଏ ବା ରଖିପାରିବ? ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ ବଡ଼ଦାଣ୍ଡରେ। ଆଉ କାଳିଆକୁ ଦର୍ଶନ କରିବା ପାଇଁ ରଥ ଉପରକୁ ଗୋଟିଏ ପାଦ ଦେଇଛନ୍ତି କି ନାହିଁ। ଚାରିପଟୁ ଘେରିଗଲେ ପଣ୍ଡା ପଡ଼ିଆରୀମାନେ। ଅପବିତ୍ର, ଅଶୁଦ୍ଧ, ଔଶଚ ଅନେକ ଗାଳିମାଡ଼ ଓ ବେତ୍ରାଘାତ ପଡ଼ିଲା ବଳିଆଙ୍କ ଉପରେ। ରଥ କ'ଣ, ରଥ ଦୌଡ଼ି ବି ଛୁଇଁ ଦେଲେଣି ପଣ୍ଡାମାନେ। ଅପମାନ ଓ ଅପବାଦ ଦେଇ ବିତାଡ଼ିତ କରିଦେଲେ। ଆଉ ବଳରାମ ସେଠୁ ଚାଲି ଆସିଲେ ବାଙ୍କି ମୁହାଣକୁ। ବାଙ୍କି ମୁହାଣକୁ ଆସି ସମୁଦ୍ର ବାଲିରେ 3ଟି ରଥ ଗଢ଼ିଲେ। ଆଖିରୁ ଝରି ପଡ଼ୁଛି ଅନର୍ଗତ ଅଶ୍ରୁ। ଏପରି ଲୁହ ଛଳ ଛଳ ଆଖିରେ କାଳିଆକୁ ପ୍ରଶ୍ନ କଲେ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ତୋ ଭକ୍ତ ତୋରି ଆଗରେ ମାଡ଼ ଖାଇଛି ରେ, ତୁ କ'ଣ ଏମିତି ଚୁପ୍ ରହିବୁ? ହଉ ଠିକ୍ ଅଛି, ତୁ ଯଦି ସତରେ ଭକ୍ତର, ଆଉ ଭକ୍ତ ଯଦି ସତରେ ତୋହର, ଯଦି ବଳରାମ ଦାସ ତୋତେ ସତରେ ଭକ୍ତି କରିଥିବ, ଯଦି ସତରେ ମୁଁ ତୋର ଭକ୍ତ, ଯଦି ତୁ ସତ୍ୟ, ତେବେ ମୁଁ ନନ୍ଦିଘୋଷ ରଥ ନ ଛୁଇଁବା ଯାଏ ରଥ ଗଡ଼ିବନି। ରଥ ସେଇଠି ଅଟକି ଯିବ, ଆଉ ତୁ ଆସି ମୁଁ ଗଢ଼ିଥିବା ବାଲି ରଥରେ ବିଜେ କରିବୁ। ସତକୁ ସତ ଅଟକି ଗଲା ବଡ଼ଦାଣ୍ଡରେ 3 ରଥ। ଆଉ 3 ଠାକୁର କାଳିଆର ବାଲି ରଥରେ ବିଜେ କଲେ। ବଳରାମ ଦାସଙ୍କ ଖୁସି କହିଲେ ନ ସରେ। କିନ୍ତୁ ବଡ଼ଦାଣ୍ଡରେ ଯେତେ ଟାଣିଲେ ବି ରଥ ଆଉ ଗଡ଼ିଲାନି। ଯିଏ ସମଗ୍ର ବିଶ୍ୱକୁ ଚଲାଏ, ତାକୁ ପୁଣି କିଏ ଚଲେଇ ପାରିବ? ସମସ୍ତେ ଆଶ୍ଚର୍ଯ୍ୟ। ରାଜାଙ୍କ ପାଖରେ ଖବର ପହଞ୍ଚିଲା। ରାଜା ଅଧିଆ ପଡ଼ିଲେ। ଆଉ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ରାଜାଙ୍କୁ ମହାପ୍ରଭୁ କହିଲେ, ବାଙ୍କି ମୁହାଣରେ ମୋ ଭକ୍ତ ବଳରାମ ଦାସ ଆଉ ତାର ବାଲି ରଥରେ ମୁଁ ବିଜେ କରିଛି। ତାକୁ ଅପବିତ୍ର କହି ଘଉଡ଼େଇ ଦେଲ, କିନ୍ତୁ ତା ଭକ୍ତିରେ ମୁଁ ପ୍ରସନ୍ନ। ଯାଅ, ତାକୁ ଡାକି ଆଣ। ସେ ମୋ ରଥରେ ବସିଲେ ଯାଇ ମୋ ରଥ ଗଡ଼ିବ। ସଙ୍ଗେ ସଙ୍ଗେ ରାଜା ପାଟପଟୁଆର ଧରି ବାଙ୍କି ମୁହାଣକୁ ଧାଇଁଲେ। ଭକ୍ତ ଶିରୋମଣି ବଳରାମ ଦାସକୁ ପାଛଡ଼ି ଆଣିଲେ। ଆଉ ନନ୍ଦିଘୋଷ ରଥରେ ବସାଇ ଦେଲେ ଏବଂ ସଙ୍ଗେ ସଙ୍ଗେ ରଥ ଗଡ଼ିବା ଆରମ୍ଭ କଲା। ପବିତ୍ର ଅପବିତ୍ର ଜାତିଭେଦର ଊର୍ଦ୍ଧ୍ୱରେ ମହାପ୍ରଭୁ। ଆଉ ସେ ବଳରାମ ମହାପାତ୍ର ହେଉଛନ୍ତି ମକ୍ତ କବି ବଳରାମ ଦାସ, ଯିଏ ଆଜି ପ୍ରତି ଓଡ଼ିଆର ଘରେ ଘରେ ପରିଚିତ। ଜୟ ଜଗନ୍ନାଥ।